ଆମେ ଧାରଣା ଦେଇନଥିଲୁ, ଆମର ଦାବିପତ୍ର ଦବା ପାଇଁ ଆସିଥିଲୁ। ଆମର ଆଗାମୀ ଦିନକୁ ଧାରଣାର ଆବଶ୍ୟକ ଅଛି, ତେଣୁ କରିକି ଆମେ ଆଜି ଦାବିପତ୍ର ଦବା ପାଇଁ ଆସିଥିଲୁ। ଆମର ଦାବି ଥିଲା, ଆମେ ଯେତିକି GPLFରୁ ଖଟିଥିଲୁ, ଆମେ GPLF ଇସି BLF ଇସି DLFର ଇସି କର୍ମକର୍ତ୍ତା ସମସ୍ତଙ୍କୁ ଆମ ପାଇଁ ସରକାର ବହୁତ ଚିନ୍ତା କରିଛନ୍ତି। ଗାଡ଼ି ନଥିଲା, ସ୍କୁଟି ଯୋଜନା ହେଲା, ଗାଡ଼ି ସବୁ ଆମକୁ ସେ ଦେଇଛନ୍ତି। ତାପରେ 4000 ଟଙ୍କା DLFକୁ ଦେଇଛନ୍ତି, BLFକୁ ମଧ୍ୟ 4000 ଟଙ୍କା ଦେଇଛନ୍ତି, ପଞ୍ଚାୟତ ଲେବୁଲରେ ବି 2000 ଟଙ୍କା ଦେଇଛନ୍ତି, ଇସି ତାଠୁ ତାପରେ ବି ଏଇ ଆଞ୍ଚଳିକ ମଞ୍ଚକୁ 1000 ଟଙ୍କା ଲେଖା ଦେଇଛନ୍ତି। ସବୁ ଠିକ୍ ଅଛି, କିନ୍ତୁ ସେଇଟା ତାଙ୍କ ପାଇଁ ଆମ ପାଇଁ ଉପଯୁକ୍ତ, କିନ୍ତୁ ଆମେ ଚାହୁଁଛୁ ତାହେଲେ ଆମେ ତାଙ୍କର କି ଅପରାଧ କରିଛୁ? ଆମକୁ ମାନେ 2 ବର୍ଷର ଥରେ ବାହାର କରିବାର ଅଧିକାର ଦିଆହେଉଛି, ମାନସିକ ପ୍ରେସରରେ ଆମେ ସମସ୍ତେ ରହୁଛୁ। ତେଣୁକରି ଆମର ଦାବି, ଆମେ ଆମକୁ ଆମେ ଯେତିକି କର୍ମକର୍ତ୍ତା ଅଛୁ ଆମେ ଆମକୁ କ୍ୟାଡରଭୁକ୍ତ କରାଯାଉ। ଆମେ ସବୁ GPLF BLF DLF ଆମେ ସମସ୍ତେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ସେ 4000, ଆମେ ଯେହେତୁ ସ୍ୱେଚ୍ଛାସେବୀ ସଂଗଠନ ଭାବେ ଆସିକି ଆମେ ନିଜେ କାମ କରିଛୁ, ଆମେ ଚାହୁଁଛୁ ଆମେ ସୁରକ୍ଷାକୃତ ଭାବେ ଆମେ ଯେତେ ଦିନ ପାରିମୁ ଆମର 62 ବର୍ଷ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ କରାଯାଉ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।